ଜିଲ୍ଲା ତିହିଡି ବ୍ଲକ ଅନ୍ତର୍ଗତ ରାଜନଗର ପଞ୍ଚାୟତର ଏକ ଅଙ୍ଗନବାଡି କେନ୍ଦ୍ର ସମ୍ମୁଖରେ ଦୀର୍ଘ ଦିନ ଧରି ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଥିବାରୁ କୋମଳମତି ଶିଶୁ ଓ ସେମାନଙ୍କ ଅଭିଭାବକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବନ୍ଧା ପଡ଼ିଛି କୋମଳମତି ଶିଶୁଙ୍କ ଭବିଷ୍ୟତ। ପ୍ରତିଦିନ ଶିଶୁମାନେ ପାଣି ଭିତରେ ଚାଲି ଅଙ୍ଗନବାଡ଼ିକୁ ଯିବାକୁ ବାଧ୍ୟ ହେଉଥିବାରୁ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ସ୍ଥାନୀୟ ଲୋକଙ୍କ କହିବାନୁସାରେ, ବର୍ଷା ହେଲେ କେନ୍ଦ୍ର ସମ୍ମୁଖରେ ପାଣି ଜମି ରହୁଛି। ଫଳରେ ଶିଶୁମାନଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଛୋଟ ପିଲାମାନେ ଖସି ପଡ଼ିବାର ଭୟ ଥିବା ସହ ଅପରିଷ୍କାର ପାଣି ଯୋଗୁଁ ସ୍ୱାସ୍ଥ୍ୟ ଝୁମ୍ପ ମଧ୍ୟ ପଡୁଛି। ଏଭଳି ପରିସ୍ଥିତିରେ ଶିଶୁମାନଙ୍କ ପ୍ରାଥମିକ ଶିକ୍ଷା ଓ ସୁରକ୍ଷିତ ପରିବେଶ ପ୍ରଭାବିତ ହେଉଥିବା ନେଇ ଅଭିଭାବକମାନେ ଚିନ୍ତା ପ୍ରକାଶ କରିଛନ୍ତି। ଅଭିଭାବକମାନଙ୍କ ଅଭିଯୋଗ, ସମସ୍ୟା ସମ୍ପର୍କରେ ବାରମ୍ବାର ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହେଉନାହିଁ। ଜଳ ନିଷ୍କାସନ ବ୍ୟବସ୍ଥାର ଅଭାବ ଯୋଗୁଁ ଏହି ସମସ୍ୟା ଦିନକୁ ଦିନ ଗୁରୁତର ହେଉଛି ବୋଲି ସେମାନେ କହିଛନ୍ତି। କେତେକ ସ୍ଥାନୀୟ ବାସିନ୍ଦା ପ୍ରଶ୍ନ ଉଠାଇଛନ୍ତି ଯେ ଏହି ସମସ୍ୟାର ସମାଧାନର ବିଳମ୍ବ କାହିଁକି ହେଉଛି ଏବଂ କେଉଁ କାରଣରୁ ଉନ୍ନୟନମୂଳକ କାର୍ଯ୍ୟ ଆଗକୁ ବଢ଼ିପାରୁନାହିଁ। ତେବେ ଏହି ବିଷୟରେ କାହା ଦ୍ୱାରା ବାଧା ସୃଷ୍ଟି ହେଉଛି କି ନାହିଁ, ସେ ସମ୍ପର୍କରେ କୌଣସି ପ୍ରମାଣିତ ସୂଚନା ମିଳିନାହିଁ। ଅନ୍ୟପଟେ ଅଭିଭାବକ ଓ ଗ୍ରାମବାସୀମାନେ ଦାବି କରିଛନ୍ତି ଯେ ଛୋଟ ଛୋଟ ଶିଶୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତୁରନ୍ତ ପାଣି ନିଷ୍କାସନ ବ୍ୟବସ୍ଥା କରାଯାଉ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ଯିବା ରାସ୍ତାକୁ ଚଳନଯୋଗ୍ୟ କରାଯାଉ। ଏଥିସହ ସମ୍ପୃକ୍ତ ବିଭାଗ ଘଟଣାର ସ୍ଥଳ ପରିଦର୍ଶନ କରି ସ୍ଥାୟୀ ସମାଧାନ କରିବାକୁ ସେମାନେ ଦାବି କରିଛନ୍ତି। ଏଇଭଳିଆ ଅସୁବିଧାର ଆମେ ଛୁଆ ଜମା ଆସୁନାହାନ୍ତି। କାଖେଇକିରି କେତେ ନେଇକି ଆସିବ? ସେ ତାଙ୍କ ଗାର୍ଡ଼ିଆନ ମାନେ କାଖେଇକିରି ଜଣେ ଦୁଇ ଜଣ କିଏ ନେଇକି ଆସୁଛି। ଆଣ୍ଠିଏ ଆଣ୍ଠିଏ ପାଣିର ଜମା ଯାଇ ଆସି ପାରୁନାହାନ୍ତି। ଆଉ ଡାକିଲା ବେଳକୁ ବି ସେ କହୁଛନ୍ତି, ଆମ ଛୁଆକୁ ଜ୍ୱର, ଆମେ ଯିବୁନି ଇଏ ଥଣ୍ଡା ପାଣିର। ମାନେ ଆମେ ଏଇ ରୋଡର, ଏଇ ପାଣି ରୋଡର, କାଦୁଅ ରୋଡ ଆମେ ଯାଉଛୁ। ମୁଁ ସରପଞ୍ଚଙ୍କୁ ଦାୟୀ ଦେବି କାହିଁକି? କାରଣ 10-15 ବର୍ଷ ହେଲାଣି ଆମେ କାଦୁଅରେ ଚାଲୁଛୁ। ତେଣୁ ସେ ମାନେ ଇଏ ଏରିଆ ବର୍ଷା ନୁହଁ, ବର୍ତ୍ତମାନ ସାଇକ୍ଲୋନ କିଛି ହେଇନି। ସାଇକ୍ଲୋନ ହେଲେ ପୁରା ସମୁଦ୍ର ହେଇଯିବ। ଆମେ ତ ନିଜେ ଯାଇପାରୁନୁ ବାହାରକୁ, ଆମେ ଚାଲିକି ନିଜେ ଯାଇପାରୁନୁ। ଆମର ଯୋଉ ମେନ୍ ଡ୍ରେନ୍ଟା ହେଇଛି ଗଦିରୁ ଘଣ୍ଟେଶ୍ୱର ମେନ୍ ଡ୍ରେନ୍ଟା, ଗଦିରୁ ଘଣ୍ଟେଶ୍ୱର ଯୋଉ ମେନ୍ ଡ୍ରେନ୍ଟା ସାଇଡ଼ରେ ରହୁଛି, ସେ ଡ୍ରେନ୍ଟା ମାନେ ସେତେବେଳେ ଯୋଉ କଣ୍ଟ୍ରାକ୍ଟର କଲା, ସିଏ କଣ୍ଟ୍ରାକ୍ଟର ତାର ବହୁତ ହାଇଟ୍ କରିକି ସେ ଡ୍ରେନ୍ କରିଦେଇକି ଯାଇଛି। ଇଏ ଯୋଉ ଅଙ୍ଗନବାଡ଼ିରୁ ଯୋଉ ଡ୍ରେନ୍ଟି ଯାଇଛି, ବର୍ତ୍ତମାନ ସିଏ ଡ୍ରେନ୍ଟା ବହୁତ ଉଚ୍ଚା ହେଇଯିବାରୁ ଇଏ ଡ୍ରେନ୍ର ପାଣିଟା ଯାଇକି ତା ତଳେ ରହିଯାଉଛି। ଯେହେତୁ ଇଏ ଡ୍ରେନ୍ର ପାଣି ସେଠିକି ଯାଇପାରୁ ନାହିଁ। ବର୍ତ୍ତମାନ 15 ଦିନ ହେଲା ଇଏ ଅଙ୍ଗନବାଡ଼ିକି ବର୍ତ୍ତମାନ ଜଣେରୁ ଦୁଇ ଜଣ ପିଲା ଆସୁଛନ୍ତି। ଡେଲି ଦିଦିମାନେ ଆସୁଛନ୍ତି, ଅଙ୍ଗନବାଡ଼ି ଖୋଲୁଛନ୍ତି, କିନ୍ତୁ ପିଲା ଆସୁନାହାନ୍ତି। ପିଲାଙ୍କୁ ବହୁତ ଥଣ୍ଡା ଜ୍ୱର, ମନ୍ଦା ଜ୍ୱର ହେଇଗଲାଣି। ଆମର ବି ଏଇଠି ଦୁଇଟା ପିଲାଙ୍କୁ ବି ବର୍ତ୍ତମାନ ଥଣ୍ଡା, ମାନେ ସେମାନେ ବି ଆଉ ଆସୁନାହାନ୍ତି। ବିଡିଓ ସାର୍ଙ୍କୁ ଆଉ ତହସିଲଦାର ସାର୍ଙ୍କୁ ଦେଇଛୁ, ଦରଖାସ୍ତ ଦେଇଛୁ। ମୁଖ୍ୟ ହେଉଛି ଆମର ଏଇ ପାଣିଟି, ଡ୍ରେନ୍ ପାଣିଟି, ସିଏ ସେପଟ ଡ୍ରେନ୍ର ପଡ଼ିକି ସେ ପାଣିଟି ଭଲ ଭାବରେ ନିଷ୍କାସନ ହେବା ଦରକାର। ଏଇ ପାଣି ପାଇଁ, ବର୍ଷା ପାଣି ଯେଉଁ ରାସ୍ତାରେ ଜମିଛି, ପାଣି ଆଣ୍ଠିଏ ଆଣ୍ଠିଏ ପାଣିରେ ସେମାନେ କେମିତି ଆସିବେ? ତାପରେ ମୁଁ ଆଣିଲେ ବି ସୁଦ୍ଧା ମୁଁ ଜଣେ ଆଣିବି ନା ଆଉ କ'ଣ ମୁଁ ଆଉ ସବୁ ପିଲାଙ୍କୁ ଆଣିପାରିବି କି? ସମ୍ଭବ ନୁହଁ। ଆମର ଗାର୍ଡ଼ିଆନ୍ ଆଣିକି ବି ଛାଡ଼ି ଦିଅନ୍ତି। ଛାଡ଼ିଲେ କ'ଣ ହେବ, ଏଇ ବର୍ଷା ପାଣି ପାଇଁ ଆସୁନାହାନ୍ତି। ଏବେ ଦେଖିବାକୁ ବାକି ରହିଲା, କୋମଳମତି ଶିଶୁଙ୍କ ସୁରକ୍ଷା ଓ ଭବିଷ୍ୟତକୁ ଗୁରୁତ୍ୱ ଦେଇ ପ୍ରଶାସନ କେବେ ଏହି ସମସ୍ୟାର ସ୍ଥାୟୀ ସମାଧାନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ବୈତରଣୀ ଲାଇଭ୍।